ସାଙ୍ଗମାନେ, ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ କାମ ସାରିକି ଘରକୁ ଯାଉଛି, ମାନେ ରୁମ୍କୁ ଯାଉଛି। କାମ ସରିଲା, ମାନେ ଆଜି ନା ବହୁତ କାମ ଥିଲା, ତ କମ୍ ସେ କମ୍ ମୋତେ 2 ଘଣ୍ଟା ଲାଗିଗଲା। ଆଉ ତ ଆପଣମାନଙ୍କୁ ଥମ୍ବନେଲ୍‌ରେ ମୁଁ ପକାଇଦେବି, କ'ଣ କ'ଣ ଆଇଟମ୍ ବନେଇଲି ଥମ୍ବନେଲ୍‌ରେ ପକାଇଦେବି, ଆପଣମାନେ ଦେଖିପାରିବେ। ଭାଇରେ, ଯେଉଁମାନେ ଭାବୁଛନ୍ତି ରୋଷେଇ କାମ ବହୁତ ସହଜ, ନା, ବହୁତ ସହଜ ନୁହଁ। କାହିଁକି ନା ବ୍ରେକଫାଷ୍ଟ ନେବେ, ଲଞ୍ଚ ନେବେ। ସକାଳେ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ଯାକ ବନେଇବା ପାଇଁ ପଡ଼ିବ। ତ ବ୍ରେକଫାଷ୍ଟ କିଛି ଅସୁବିଧା ନାହିଁ, ବ୍ରେକଫାଷ୍ଟ ଆରାମସେ ବନେଇ ହେବ। କିନ୍ତୁ ଲଞ୍ଚ ପାଇଁ ଦୁଇ ତିନିଟା ଆଇଟମ୍ କମ୍ପଲସରି ଦରକାର, କାହିଁକିନା ସେମାନେ ଅଫିସ୍ ଯାଉଛନ୍ତି। ତ ଦୁଇ ତିନିଟା ଆଇଟମ୍ କମ୍ପଲସରି, ପ୍ରତ୍ୟେକ ଦିନ ସକାଳେ ଦୁଇ ତିନିଟା ଆଇଟମ୍ ବନେଇବା ପାଇଁ ପଡ଼ିବ ଲଞ୍ଚ ପାଇଁ। ସେ ଯାହା ବି ହଉ ସାଙ୍ଗମାନେ, ସେମାନଙ୍କ ପାଇଁ ଆମେ, କାହିଁକିନା ସେମାନେ ଯଦି ନିଜ କାମ ନିଜେ କରନ୍ତେ, ତାହେଲେ ଆମର କିଛି ଆବଶ୍ୟକତା ପଡ଼ନ୍ତାନି। ତ ଆମେ କ'ଣ ପାଇଁ ଯିବା, କ'ଣ ପାଇଁ ରୋଷେଇ କରିକି ଦେବା? ସେମାନେ ତ ନିଜ କାମ ନିଜେ କରିବେ। ତ ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିଥ, କୁକିଂ କାମ ପ୍ଲସ୍ ଅଲଗା କାମ, ଯେଉଁମାନେ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି କିମ୍ବା ସିକ୍ୟୁରିଟି ବଗେରା ଯାହା ବି ହଉ କାମ କରୁଛନ୍ତି, ତ ବହୁତ ପାର୍ଥକ୍ୟ ଅଛି। କାହିଁକି ନା କୁକିଂ କାମରେ ନିଜ ଉପରେ ଡିପେଣ୍ଡ କରେ, ନିଜେ କେମିତି ଖାଇବା ବନେଇବ, କ'ଣ କରିବ। ତ ଯଦି ବି କିଛି ଭୁଲ ଭାଲ ହେଲା, ତ ସେମାନେ କହିଦେବେ। ତ ଏମିତି ତୁମକୁ ଯେ ଚିଲେଇବେ, ଗାଳି ଦେବେ, ସେସବୁ କରିବେନି। ଆଉ ଅଲଗା କାମରେ ଦେଖିବ, ତୁମେ ବହୁତ ମେହନତ କରିଥିବ, ବହୁତ ପରିଶ୍ରମ କରିଥିବ, କମ୍ପାନୀ ପାଇଁ ଜୀବନ ବି ଦେଇ ଦେଇଥିବ, ତ ଯଦି ବି କିଛି ଭୁଲ ଭାଲ ହେଲା, ତ ସେମାନେ ବହୁତ କଥା କହିଦେବେ, ବହୁତ ଗାଳି ଦେବେ, ବହୁତ କଥା କହିବେ। ଏମିତି ଦରକାର ପଡ଼ିବ କମ୍ପାନୀରେ ବି କାଢ଼ିଦେବେ। ଦେଖିପାରୁଥିବେ, ବର୍ତ୍ତମାନ କାମ ସାରି ଆମେ ଯାଉଛୁ, ରୁମ୍କୁ ଯାଉଛୁ। ଆମ ସହିତ ଆମ ରୁମ୍ ଭାଉଜ ଯାଉଛନ୍ତି। ଦେଖନ୍ତୁ ତାଙ୍କୁ ଟିକେ ଭଲସେ ଦେଖନ୍ତୁ। ହାଇ କରିଦିଅ ଭାଇ ଆଉ ଭାଉଜ। ହାଇ। ଆଉ ଆଜି କ'ଣ ଖାଇଥିଲ? ଆଜି ଡାଲି ଭାତ। ଡାଲି ଭାତ, ଓକେ। ତ ଦେଖ, ତ ଫାଇନାଲି ସକାଳେ ବି ଯାଇଥିଲି, କାମ ସାରି ଆସିଲା ପରେ ସନ୍ଧ୍ୟାରେ ଯାଇଥିଲି କାମ କରିବା ପାଇଁ। ଆଉ ତ କାମ ସରିଗଲା, ତ ଏବେ ଆମେ ରୁମ୍କୁ ଫେରୁଛୁ। ମୋ ସହିତ ଭାଉଜ ଆସୁଛନ୍ତି। ଭାଉଜ, କିଛି କୁହ, ଜୋର କୁହ, କିଛି ଶୁଭିବନି। ହାଇ। ଖାଲି ହାଏ, ଖାଲି ହାଏରେ କ'ଣ ସରିଲା? ଆଉ ଭାଇ କୁଆଡ଼େ ଗଲେ? ଡ୍ୟୁଟି। ଆଉ କ'ଣ ଖବର ତୁମର, ସବୁ ଭଲ? ଯାଇ ରୋଷେଇବାସ କରି ଖାଇବା କଥା ଆଉ।